ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ, ସ୍ୱର୍ଗତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ 10/12/1928 ତାରିଖ ଦିନ ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। 1980, 1982 ଏବଂ 1988 ମସିହାରେ ସାଂସଦ ଭାବେ ମହାରାଷ୍ଟ୍ର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଥିଲେ ଏବଂ 1986 ଓ 1987 ମସିହାରେ ସୁପ୍ରିମକୋର୍ଟ ବାର୍ ଆସୋସିଏସନ୍ର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1992-2003 ମସିହା ପର୍ଯ୍ୟନ୍ତ ୟୁନେସ୍କୋ ଅପିଲ୍ ବୋର୍ଡ଼ର ଅଧ୍ୟକ୍ଷ ପଦଭାର ଗ୍ରହଣ କରିଥିଲେ। 21/8/2007 ତାରିଖଠାରୁ 9/3/2013 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ପଦ ଅଳଙ୍କୃତ କରିଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସେ ବହୁ ପୁସ୍ତକ ରଚନା କରିଛନ୍ତି। ଏହି ମହାନ ବ୍ୟକ୍ତିଙ୍କର ତା 15/6/2024 ତାରିଖ ଦିନ 95 ବର୍ଷ ବୟସରେ ମୁମ୍ବାଇଠାରେ ପରଲୋକ ହୋଇଛି। ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ, ପଞ୍ଚାୟତ ସ୍ତରରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରି 1960 ମସିହାରେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ସେ 1971, 1977, 1985, 1990, 1996, 2000 ଏବଂ 2004 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ସମୟରେ କାରାବରଣ କରିଥିଲେ। 1977 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ସେ ଓଡ଼ିଶାର ରାଜସ୍ୱ, ଅବକାରୀ, ପଞ୍ଚାୟତରାଜ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ କୃଷି ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେ ମଧ୍ୟ 2009 ମସିହାରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ପଦଭାର ବହନ କରିଥିଲେ। ଏହି ବର୍ଷିଆନ ବରିଷ୍ଠ ନେତାଙ୍କର ତା 5/7/2024 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଦାମୋଦର ରାଉତ ପୂର୍ବତନ ମନ୍ତ୍ରୀ 1977, 1980, 1990, 2000 ଏବଂ 2004 ମସିହାରେ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ଥର ଏବଂ 2009 ଓ 2014 ମସିହାରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ 2 ଥର, ଏହିପରି ମୋଟ 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଗୋଷ୍ଠୀ ଉନ୍ନୟନ ଓ ସାମାଜିକ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, ସମବାୟ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଅବକାରୀ ମନ୍ତ୍ରୀ ପଦଭାର ବହନ କରିଥିଲେ। ଏହି ବର୍ଷିଆନ ନେତାଙ୍କର ତା 22/3/2024 ତାରିଖ ଦିନ 82 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଡମ୍ବରୁଧର ଉଲାକା ପୂର୍ବତନ ମନ୍ତ୍ରୀ 1974, 1980, 1985, 1995, 2004 ଏବଂ 2009 ମସିହାରେ ବିଷମ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଅବକାରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ଏହି ବର୍ଷିଆନ ନେତାଙ୍କର ତା 14/5/2024 ତାରିଖ ଦିନ 87 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କମଳା ଦାସ ପୂର୍ବତନ ମନ୍ତ୍ରୀ 1990, 1995, 2000 ମସିହାରେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଶିକ୍ଷା ଓ ଯୁବସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏହି ବର୍ଷିଆନ ନେତାଙ୍କର ତା 11/4/2024 ତାରିଖ ଦିନ 79 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓ ପୂର୍ବତନ ସଦସ୍ୟା 1963, 1974, 1985, 1990, 1995, 2000 ଏବଂ 2004 ମସିହାରେ ଖଲ୍ଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 8 ଥର ନିର୍ବାଚିତ ହୋଇଥିଲେ ଏବଂ 2009 ଏବଂ 2014 ମସିହାରେ ପୁନର୍ବାର କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2 ଥର, ଏହିପରି ମୋଟ 10 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିନେଟର ସଦସ୍ୟ ମଧ୍ୟ ଥିଲେ।
ଏହି ବର୍ଷିଆନ ନେତ୍ରୀଙ୍କର ତା 10/2/2024 ତାରିଖ ଦିନ 87 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଆଦିତ୍ୟ ମାଢ଼ୀ ପୂର୍ବତନ ସଦସ୍ୟ 2019 ମସିହାରେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତା 3/7/2024 ତାରିଖ ଦିନ 50 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀ ଜଣେ ବିଶିଷ୍ଟ ସମାଜସେବୀ କୋରାପୁଟ ଜିଲ୍ଲାର କଣ୍ଟକିଗୁଡ଼ା ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅସାଧାରଣ ଗୁଣୀ ସାଧିକା ତଥା ତ୍ୟାଗୀ ମହିଳା ଥିଲେ। ବିଭିନ୍ନ ପ୍ରକାରର ସ୍ୱଦେଶୀ ଧାନ ଓ ଅନ୍ୟାନ୍ୟ ବିଲୁପ୍ତ ପ୍ରାୟ ଶସ୍ୟର ବିହନକୁ ସଂରକ୍ଷଣ କରିବା, ଜୈବିକ ପଦ୍ଧତିରେ ଚାଷ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବା ଏବଂ ତତ୍ସହିତ ପରିବେଶର ସୁରକ୍ଷା ନିମନ୍ତେ ତାଙ୍କର ନିଚ୍ଛକ ଅବଦାନ ଅତୁଳନୀୟ। ସେ 2002 ମସିହାରେ ଜୋହାନ୍ସବର୍ଗରେ ଇକ୍ୱେଟର୍ ଅଫ୍ ଇନିସିଏଟିଭ୍ ଆୱାର୍ଡ ଏବଂ ଜାତୀୟ ସ୍ତରରେ କୃଷି ବିଶାରଦ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ରାଜ୍ୟ ଯୋଜନା ବୋର୍ଡ଼ର ମଧ୍ୟ ସଦସ୍ୟ ଥିଲେ। 2019 ମସିହାରେ ଭାରତର ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। ଏହି ମହିୟସୀ ମହିଳାଙ୍କର 20/7/2024 ତାରିଖ ଦିନ 74 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେହିପରି ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ହିମାଂଶୁ ଶେଖର ରଥ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକସନ୍ତପ୍ତ ପରିବାରକୁ ଗୃହର ସମସ୍ତଙ୍କର ସମବେଦନାକୁ ଜଣାଇ ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।